ଭାଗବତ ଟୁଙ୍ଗିରେ ଭାଗବତ ପାରାୟଣ ଓ ନାମ ସଂକୀର୍ତ୍ତନ ଆଜି ବି ବଞ୍ଚି ରହିଛି ଜିତାନଗା ଗାଁରେ। ଗାଁରେ ଶୁଭୁଛି ହରିନାମ, ପଢ଼ାଯାଉଛି ଭାଗବତ। ଭାଗବତ ଟୁଙ୍ଗି ମୁହାଁ ଆଜିର ବୁଢ଼ାବୁଢ଼ୀ। ଆଧୁନିକ ଯୁଗରେ ଗାଁମାନଙ୍କରେ ଭାଗବତ ଟୁଙ୍ଗି ଦେଖିବାକୁ ମିଳୁନଥିବା ବେଳେ କିନ୍ତୁ ଏଠାରେ ସନ୍ଧ୍ୟା ହେଲେ ଡାକବାଜି ଯନ୍ତ୍ରରେ ଶୁଭେ ନାମ ସଂକୀର୍ତ୍ତନ। ହିନ୍ଦୁ ସନାତନ ଧର୍ମରେ ଗାଁମାନଙ୍କରେ ଭାଗବତ ଟୁଙ୍ଗିରେ ଭାଗବତ ପୂଜା ପାଇଥାନ୍ତି। ସନ୍ଧ୍ୟା ହେଲେ ଘଣ୍ଟ, ଘଣ୍ଟା, ଝାଞ୍ଜ, ମୃଦଙ୍ଗ ଏବଂ ହରିନାମରେ ଅଞ୍ଚଳ କମ୍ପିଥାଏ। ସଞ୍ଜ ନଇଲେ ଗାଁରେ ନାମ ସଂକୀର୍ତ୍ତନ ଗାନ ସହିତ ଭାଗବତ ଚର୍ଚ୍ଚା ଜିତାନଗା ଗାଁରେ ଜୀବନର ଏକ ଭିଡ଼ ସ୍ୱାଦ ଆଣିଦେଇଛି। ଭାଗବତ ଟୁଙ୍ଗି ମାଧ୍ୟମରେ ଲୋକଙ୍କ ମଧ୍ୟରେ ଶାନ୍ତି ଭରି ଦେବାର ସାମୂହିକ ପ୍ରୟାସରେ ସଫଳତା ଆଣିଦେଇଛନ୍ତି ଜିତାନଗା ଗାଁର ଗ୍ରାମବାସୀ। ଟୁଙ୍ଗିର ମହନ୍ତ ବୁଦ୍ଧିରାମ ପ୍ରଧାନ ଏବଂ ଦିବାକର ମହଲଙ୍କ କହିବା ଅନୁସାରେ, 2004 ମସିହାରୁ ଗ୍ରାମର ମହେଶ୍ୱର ଜେନା, ହରି ମହାଳିକ, ଉପେନ୍ଦ୍ର ସାହୁ, ନିଜେ ବୁଦ୍ଧିରାମ ପ୍ରଧାନଙ୍କ ପ୍ରଚେଷ୍ଟାରେ ଗ୍ରାମରେ ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି ନିମନ୍ତେ ବୁଦ୍ଧିରାମ ପ୍ରଧାନଙ୍କ ଘରେ ଏକ ଭାଗବତ ଟୁଙ୍ଗି କରି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରୁଥିଲେ। ଭାଗବତ ଟୁଙ୍ଗିର ମହନ୍ତ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ଶ୍ରୀମଦ୍ ଭାଗବତ ଗୀତା ଟୁଙ୍ଗିରେ ସ୍ଥାପନ କରି ନୀତିକାନ୍ତି ପାଳନ କରି ଆସୁଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ଓ ସ୍ୱତନ୍ତ୍ର ଭାବେ ସୋମବାର ଓ ଗୁରୁବାର ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ସହିତ ଭାଗବତ ପାରାୟଣ କରାଯାଏ। ଗ୍ରାମର ଅନେକ ମହିଳା, ପୁରୁଷ ଉପସ୍ଥିତ ରହି ଭାଗବତ ଶ୍ରବଣ, ଭାଗବତ ଚର୍ଚ୍ଚା କରିଥାନ୍ତି। ଟୁଙ୍ଗିର ଉଦ୍ୟୋକ୍ତା ଅଶୋକ ସାହୁ, ରଞ୍ଜିତ ସାହୁ, ବନମାଳୀ ମହଲ, ନିତ୍ୟାନନ୍ଦ ପଲେଇ, ଦିବାକର ମହଲ, ଅନନ୍ତ ମହଲ, ଜୟନ୍ତ ସେନାପତି, କୃଷ୍ଣଚନ୍ଦ୍ର ସେଠୀ, କରୁଣାକର ମଲ୍ଲିକ, ରେବତୀ ମହାନ୍ତି ପ୍ରମୁଖ ଉଦ୍ୟମରେ ଆଜି ଏହି ଭାଗବତ ଟୁଙ୍ଗି ବଞ୍ଚି ରହିଛି। ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।